ହ୍ୟାଲୋ ହାଇ ଏଭ୍ରିୱାନ୍, ଆପଣମାନଙ୍କ ପ୍ରିୟ ସୁରେଶ। ଆଜି ମୁଁ ଗୋଟେ ଗୋଟେ ଗାଁକୁ ଯାଇଛି। ସେହି ଗାଁର ଦୃଶ୍ୟ, ଅଭାବନୀୟ ଘଟଣା ଦେଖାଇବି ଆଜି ମୁଁ ଆପଣଙ୍କ ଠାରେ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ କ'ଣ ଘଟିଯାଇଛି। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ସୁରେଶ। ମୁଁ ଆଜି ଆଜି ଅଭାବନୀୟ ଘଟଣା ଗୋଟାଏ ଦେଖାଇବି। ଆପଣମାନେ କେମିତି ଲାଗିବ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଜଣାଇବେ। ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗଡ଼ ଗୌଡ଼ଉଠ ଦୃଶ୍ୟ, ସାରାପାଡ଼ି ଗ୍ରାମର ଦୃଶ୍ୟ ଅଟେ। ଏହି ରାସ୍ତା ଆଜକୁ ପ୍ରାୟ ସ୍ୱାଧୀନ ଥିଲା, କିନ୍ତୁ ସାରାପାଡ଼ି ଲୋକମାନେ ସ୍ୱାଧୀନ ପାଇନାହାନ୍ତି। ରାସ୍ତା କାମ ଆଜକୁ ପ୍ରାୟ 3 ବର୍ଷ ହେଲା କାମ ଚାଲିଥିଲା, କିନ୍ତୁ ବନ୍ଦ ହେଇଯାଇଛି। 2 ବର୍ଷ ହୋଇଗଲା। କାହିଁକି ଏହାର ସମସ୍ୟା ହେଉଛି? ଏମିତି ଦେଖନ୍ତୁ, ଏମିତି ଦେଖନ୍ତୁ। ନମ୍ବର 3ରେ ଅଛି। ଏ କେମିତିକା ପଞ୍ଚାୟତ ଯେ ପ୍ରଶାସନ ଲୋକମାନଙ୍କର ସୁବିଧା ଜାଣିପାରୁନାହାନ୍ତି? ଠିକ୍ ସେହି ଗୌରବ ପଞ୍ଚାୟତ, ସାରାପାଡ଼ି, କୁଟାମା, ବିଦୁବରୀ, କୁଡ଼ୁମା, ଆହର, ହେପେମା, କେରାଞ୍ଚୁଳି, ଏମିତି ରାଇଦୁଆ, କୃପାଗାଡ଼ି, ଏଇ ସମସ୍ୟା ସବୁ ଲାଗି ରହିଛି। କିନ୍ତୁ ଇଏ ପ୍ରଶାସନ କେବେ ବି ଜାଣନ୍ତି ନାହିଁ। ସେଇ ସମୟରେ, ଭୋଟ ସମୟରେ ଆସନ୍ତି, ସମସ୍ତେ କହିଦିଅନ୍ତି ବହୁତ ସୁନ୍ଦର କଥା, କିନ୍ତୁ ସମସ୍ତେ ଚାଲିଯାଆନ୍ତି। ଏହା ହେଉଛି ସରକାରଙ୍କ ନେଇକି ଆମେ ସୁବିଧା। ନେଇକି ଗୋଟେ ଏହା ପେସେଣ୍ଟକୁ ଆମେ ନେଇକି ଯାଉଛୁ। ତେଣୁକରି ସାର୍, ଲୋକମାନେ କହନ୍ତି ଦେଖନ୍ତୁ ଏଇ ରାସ୍ତା, ଦେଖନ୍ତୁ ସାର୍, Next ରାସ୍ତା କି ଭଳିଆ ହେଇଛି। ଇଲେକ୍ସନ ଅଛି, ଭୋଟ ଦେବା ନାହିଁ, ଫିର୍ ଆହୁରି ଆମକୁ ସରକାରଙ୍କ ସୁବିଧା କିଛି ଦେଖନ୍ତୁ ପ୍ରଦାନ ସାର୍, ରାସ୍ତା ଦିଆ ନଯାଉ। ଏ ଅବସ୍ଥା ହେଇଛି। ଏହା ଥିଲା ଆମେ କେମିତି ନେଇକି ଯିବୁ ସାର୍? ସରକାରଙ୍କ ସୁବିଧା ଆମକୁ ଦରକାର ନୁହେଁ ବୋଲି କହୁଛନ୍ତି। ଦେଖନ୍ତୁ ସାର୍। ସରକାରଙ୍କ ସୁବିଧା ଆମକୁ ଦରକାର ନୁହେଁ, ତେଣୁକରି ଆମେ ସରକାରଙ୍କ ହାତ ବଢ଼ାଇବୁ ନାହିଁ। ଯେମିତି ଥିଲୁ ସେଇ ଜଙ୍ଗଲରେ ରହିବୁ, ଯେମିତି ମରୁଥିଲୁ ସେମିତି ରହିବୁ। ଏହା ହେଉଛି ସରକାରଙ୍କ ସୁବିଧା ଭାଇ। ଆଜି ପ୍ରାୟ 5 ବର୍ଷ ହେଲାଣି ସେଇ ରାସ୍ତା କାମ ଚାଲୁଥିଲା, କିନ୍ତୁ ରାସ୍ତା କାମ ବନ୍ଦ ହେଇଗଲା। କାହିଁକି? ଏହା ସରକାରଙ୍କ ସୁବିଧା। ଲୋକମାନେ ବହି ବହି ଖଟରେ ବହି ବହି ମରି ସାରିଲେଣି। ଲୋକମାନଙ୍କର ସୁବିଧା ଅସୁବିଧା ସବୁ କିଛି ସରକାର ସବୁ ବୁଝି ସାରିଲେଣି, ତଥାପି ନାହିଁ। ଏହା ହେଉଛି ସରକାରଙ୍କ ସୁବିଧା। ତେଣୁକରି ଠିକ୍ ଆଜି ଆଉ ଆମର ସେହି ନଗତି ଗାଁ ସବୁ କିଛି ଆଉ ଏ ପ୍ରକାର ସମସ୍ୟାକୁ ଆପଣେଇ ନେବେ ନାହିଁ। ଆଉ ଏ ପ୍ରକାର ସମସ୍ୟାକୁ ଛାଡ଼ିଦେବେ, ସରକାରକୁ ମଧ୍ୟ ଛାଡ଼ିଦେବେ, ଯାହା କରିବେ କରନ୍ତୁ ବୋଲି କହନ୍ତି। ତେଣୁକରି ପ୍ଲିଜ୍ ସରକାର ଶୁଣିବେ ବୋଲି ମୋର ବିଶେଷ ଅନୁରୋଧ। ଯଦି ଶୁଣିଲେ ଭଲ କଥା, ଯଦି ନ ଶୁଣିଲେ ମଧ୍ୟ ଭଲ କଥା। ଜୟ